ଭୁବନେଶ୍ୱରର ଭଞ୍ଜକଳା ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି କ୍ଷତିପୂରଣ ନାଟକ। ଦେବଦତ୍ତ ପତିଙ୍କ ନିର୍ଦ୍ଦେଶନାରେ ନାଟକଟି ପରିବେଷଣ କରାଯାଇଥିଲା। ଏହି ନାଟକରେ କୈଳାସ ସେନାପତି ସଙ୍ଗୀତ ନିର୍ଦ୍ଦେଶନା ଦେଇଥିବା ବେଳେ ଅନୁସୂଚନ କରିଥିଲେ ଭରତ ମାଝୀ। ଆଜିକାଲି ସବୁ ଜିନିଷରେ ସବୁ କଥା ପାଇଁ ଏ କ୍ଷତିପୂରଣ କଥା ଉଠୁଛି, ସରକାରଠୁ ଆରମ୍ଭ କରିକି ସାଧାରଣ ଲୋକ ଯାଏ ଏ କ୍ଷତିପୂରଣ ଯେମିତି ଗୋଟେ ଏ କମ୍ପେନ୍ସେସନ୍ ବା କ୍ଷତିପୂରଣ ଗୋଟେ ଅଭ୍ୟାସ ହେଇଯାଏ ସମସ୍ତଙ୍କର, ତାରି ଉପରେ ନାଟକଟା ହେଇଛି। ଏବଂ ଏଇ ନାଟକର ଏ ମୂଳ ନାଟ୍ୟକାର ହେଉଛନ୍ତି ଭୀଷ୍ମ ସାହାଣୀ। ସେ ଭାରତବର୍ଷର ଜଣେ ଅତି ପ୍ରସିଦ୍ଧ କଥାକାର ଆଉ ନାଟ୍ୟକାର। ଗୋଟେ ଏ ଦଙ୍ଗା ପୃଷ୍ଠଭୂମିରେ ନାଟକଟା ହେଇଛି ଏବଂ ତାରି ଭିତରେ ଏ କ୍ଷତିପୂରଣ ଗୋଟେ ଏ ଦଙ୍ଗା ପାଇଁ ଏ କ୍ଷତିପୂରଣ ମିଳିବ ବୋଲି ଗରିବ ଏ ଖଟିକିଆ ଲୋକମାନେ ମରିଯିବା ପାଇଁ ବି ଏ ପ୍ରସ୍ତୁତ ହେଉଛନ୍ତି, ତାରି ଉପରେ ନାଟକଟା ପର୍ଯ୍ୟବେସିତ ହେଇଛି। ଏଠି ଗୋଟେ ରାଜନୀତି, ଅର୍ଥନୀତି, ଧର୍ମଧାରଣା ଏସବୁ ଭିତରେ ଦଙ୍ଗା ତା'ର ପୃଷ୍ଠଭୂମିରେ ଯେହେତୁ ନାଟକଟା ହେଇଛି, ସେଥିପାଇଁ ନିଶ୍ଚିତ ଭାବରେ ଲୋକଙ୍କୁ କିଛି ଶିକ୍ଷା ଦେବ ବୋଲି ମୁଁ ଆଶା କରୁଛି। ନିର୍ଦ୍ଦେଶକଙ୍କ କହିବା ଅନୁସାରେ ନାଟକଟି ସମାଜକୁ କିଛି ଶିକ୍ଷା ଦେବ। ଏ ସମାଜରେ ହେଉଥିବା ରାଜନୀତି ଜନସାଧାରଣଙ୍କୁ କେଉଁଭଳି ଭାବରେ ପ୍ରତିଶ୍ରୁତି ଦେଉଛନ୍ତି କିନ୍ତୁ ସେହି ପ୍ରତିଶ୍ରୁତିକୁ ପୂରଣ କରୁନାହାନ୍ତି, ତାହା ଏହି ନାଟକରେ ପରିବେଷଣ କରାଯାଇଥିଲା। ଅଡ଼ିଏନ୍ସ ପାଇଁକା ବହୁତ ଶିକ୍ଷା ପାଇବାର ଅଛି, ମାନେ କେମିତି ହେଙ୍ଗାମି ସବୁ ସହର ଭିତରେ ହୁଏ ଏବଂ ସେଥିରେ କ୍ଷତିପୂରଣ ପାଇବା ପାଇଁ କେତେ ଲୋକ ସବୁ ଆଶା କରିଥାନ୍ତି ଏବଂ କିଭଳି ଭାବରେ କ୍ଷତିପୂରଣ ପାଆନ୍ତି ସେଇସବୁ କଥା ବର୍ଣ୍ଣନା କରାଯାଉଛି ଏଥିରେ ଆଉ। ସଗା ନିଶ୍ଚିତ ଭାବରେ ଦଙ୍ଗା ଯେଉଁ ହେଉଛି, ଦଙ୍ଗାର କିଛି କାରଣ ନଥାଏ, ତାକୁ କ୍ରିଏଟ୍ କରାଯାଏ, ସେଥିରେ କେତେ ଲୋକ ଇଣ୍ଟରେଷ୍ଟେଡ଼୍ ଥାଆନ୍ତି ବିଭିନ୍ନ କାରଣ ପାଇଁକା, ସେଇଟା ସେଇ କଥାରେ ଏତେ ବର୍ଣ୍ଣନା କରାହେଇଛି ଆଉ। ଏ ନାଟକ ଆକ୍ଚୁଆଲି ଆମ ଭାରତବର୍ଷର ଯେଉଁ ପ୍ରଚଳିତ ବ୍ୟବସ୍ଥା, ସମାଜ ବ୍ୟବସ୍ଥା ହେଉ, ରାଜନୈତିକ ଅବସ୍ଥା ହେଉ, ପ୍ରଶାସନିକ ଅବସ୍ଥା ହେଉ ଏବଂ ଲୋକମାନଙ୍କର ମାନବୀୟ ଚରିତ୍ରକୁ ଭୀଷ୍ମ ସାହାଣୀ ତୀକ୍ଷ୍ଣ ଭାବରେ ସାଟାୟାର କରିଛନ୍ତି। ଏଥିରେ ଗୋଟେ ଯୋଜନା ଘୋଷଣା ହେଲା ପରେ ସରକାର ବିଭିନ୍ନ ଯୋଜନା ଘୋଷଣା କରନ୍ତି ଏବଂ ଗୋଟେ ଯୋଜନା ଘୋଷଣା ହେଲା ପରେ ସେ ଆମ ଭାରତବର୍ଷରେ ବାସ କରୁଥିବା ଲୋକମାନଙ୍କର, ରାଜନୈତିକ ଚରିତ୍ରମାନଙ୍କର ଏବଂ ବ୍ୟବସ୍ଥାପକମାନଙ୍କର, ପୋଲିସର ଆଉ ମାନେ ସମସ୍ତଙ୍କର ଚରିତ୍ରଗତ କେମିତି ବଦଳିଯାଏ, ଲୋଭ ଆଉ ଲାଭଟା କେମିତି ମଣିଷକୁ ଗ୍ରାସ କରେ ଏବଂ ସେଥିରେ ସମସ୍ତେ କେମିତି ଘାଣ୍ଟି ହୋଇଯାଆନ୍ତି, ଏଇଟା ହିଁ ଏ ନାଟକର ମୁଖ୍ୟ ବସ୍ତୁ ଏବଂ ଏହାକୁ ଗୋଟେ ମନୋରଞ୍ଜନ ଢଙ୍ଗରେ ଏବଂ ତୀବ୍ର ସାଟାୟାର ଢଙ୍ଗରେ ସେଇଟାକୁ ରଚନା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସରୋଜଙ୍କ ସହ ମନୋଜ କୁମାରଙ୍କ ରିପୋର୍ଟ, କୋଣାର୍କ ଟିଭି।